ଜିଲ୍ଲା ସଭାପତିଙ୍କ ଦ୍ୱାରା ଅଖିମୁଠି ଅନୁକୂଳ। ସୋରାବ୍ଲକ 45 ନମ୍ବର ଜୋନ୍ର ସାଜନପୁର ପଞ୍ଚାୟତର ପାଟଣା ଶିରାପୁର ଗ୍ରାମର ଅଖିମୁଠି ଅନୁକୂଳ କରାଯାଇଛି। ବାଲେଶ୍ୱର ବିଜେପି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା ବଳଦ ହଳ ଲଙ୍ଗଳ ଦ୍ୱାରା ଏହି କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ସିଦ୍ଧାର୍ଥ ଶଙ୍କର ବେହେରା, ପଞ୍ଚାୟତ ପ୍ରମୁଖ ଅନିଲ ମହାପାତ୍ର, ଶ୍ରୀକାନ୍ତ ମହାନ୍ତି, ରବୀନ୍ଦ୍ର ବାରିକ, ମଣ୍ଡଳ ସମ୍ପାଦକ ମନୋରଞ୍ଜନ ବାରିକ, ସମୀର ବାରିକ, କେଦାରପୁର ପଞ୍ଚାୟତ ପ୍ରଭାରୀ ଅଜୟ ବାରିକ ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ପ୍ରମୁଖ ଚାଷୀମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପିଏମ୍ କିଷାନ ଯୋଜନାରେ ଆଜି ଚାଷୀଙ୍କୁ 2000 ଟଙ୍କା ମିଳିବ ବୋଲି ସଭାପତି ଶ୍ରୀ ବେହେରା ସୂଚନା ଦେଇଛନ୍ତି। କ'ଣ କହିବା, ଆଜି ଯେ ଅଖିମୁଠି ହେଲା ଜିଲ୍ଲା ସଭାପତି ତରଫରୁ କ'ଣ ପ୍ରୋଗ୍ରାମ ଥିଲା? ଆଜି ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରୀ କଳ ଯିଏ ଅଛି ଓଡ଼ିଶା ସରକାର, ସିଏ ବିଭିନ୍ନ ଜିଲ୍ଲା ସ୍ତରରେ ଅଖିମୁଠି ବୁହାଯିବ ଆଉ ଓଡ଼ିଶାର ସଂସ୍କୃତି ପରମ୍ପରା ଚାଷୀକୂଳ ବଞ୍ଚିବା ପାଇଁ ଏ ଯୋଜନା କରାଯାଇଛି ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ପ୍ରତ୍ୟେକ ଜିଲ୍ଲାର ଯେତୋଟି ବ୍ଲକ ଅଛି, ସେ ବ୍ଲକରେ ବିଭିନ୍ନ ସ୍ଥାନରେ ଅଖିମୁଠି ହେବ। ଚାଷୀକୂଳ ଯେ ଅଛି, ଚାଷୀକୂଳର ଉନ୍ନତି ପାଇଁ ଆମେ ହଳ ଲଙ୍ଗଳ ଧରି ବଳଦ ଦ୍ୱାରା ଆଜି ମୁଁ ସାଜନପୁର ପଞ୍ଚାୟତରେ ଅଖିମୁଠି ବାହିଲି ଏବଂ ସେଠି ମଧ୍ୟ ବଳଦଙ୍କ ଦ୍ୱାରା ହଳ ନିଜେ କଲି। ମୁଁ ଏଠି ଖୁସି ଏତିକି ଗର୍ବିତ, ଏଠିକାର ଚାଷୀ ଭାଇମାନେ ମୋତେ ବହୁତ ସହଯୋଗ କଲେ। ଚାଷର ମୂଲ୍ୟକୁ ସମସ୍ତେ ବୁଝିଛନ୍ତି। ଓଡ଼ିଶା ସରକାର ଧାନର ମୂଲ୍ୟକୁ ଯେ 3100 ଟଙ୍କା କରିଛନ୍ତି, ତା ଦ୍ୱାରା ଚାଷୀମାନେ ବହୁ ଖୁସିରେ ଅଛନ୍ତି। MFC ଆଗରୁ 17 ଟଙ୍କା ଥିଲା ଧାନର ମୂଲ୍ୟ, ଏବେ ତାହାକୁ 3000 ଟଙ୍କା କରାଯାଇଛି। ଆମେ ଏ 3000 ଟଙ୍କା, 1700କୁ 3000 ଟଙ୍କା କରିବା ସରକାରଙ୍କର ଉଦ୍ୟମ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଚାଷୀକୂଳମାନେ ଏ 3000 ଟଙ୍କା ବିନିମୟରେ ଦଲାଲ ମାଧ୍ୟମରେ ଶିକାର ହେଇନାହାନ୍ତି, ନିଜେ ସେମାନେ ସୋସାଇଟିରେ ଧାନ ଦେଇଛନ୍ତି ଟୋକନ ମାଧ୍ୟମରେ। ଆଗାମୀ ଦିନରେ ଓଡ଼ିଶା ସରକାର ମୋହନ ମାଝୀ ଏଇ ତାଙ୍କର ନିଶ୍ଚିତ କଥା ରଖିଛନ୍ତି, ଚାଷୀକୂଳର ଉନ୍ନତି ନିମନ୍ତେ ସର୍ବଦା ଚେଷ୍ଟିତ ହେବେ। ବିଭିନ୍ନ ଚାଷ, ଧାନ ଚାଷଠୁ ଆରମ୍ଭ କରି ରବି ଫସଲଠୁ ବିଭିନ୍ନ ଚାଷର ଉନ୍ନତିକରଣ ଓଡ଼ିଶା ପ୍ରଦେଶରେ କେମିତି ହେବ, ସେତେବେଳେ ସେ ଚେଷ୍ଟିତ ଅଛନ୍ତି। ତେଣୁ ମୁଁ ଜିଲ୍ଲା ସଭାପତି ହିସାବରେ ପ୍ରଥମତଃ ସାଜନପୁର ପଞ୍ଚାୟତର ସମସ୍ତ ଶିରାପୁର, ପାଟଣା, ବ୍ରହ୍ମପୁର, ଅଙ୍କ ବ୍ରହ୍ମପୁର ଯେତେ ଗାଁ ଅଛି, ସମସ୍ତ ଚାଷୀକୂଳ ଏଠି ଆସି ଉପସ୍ଥିତ ଥିବାରୁ ମୁଁ ଜିଲ୍ଲା ତରଫରୁ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ଚାଷୀ, ଭଲ ଚାଷୀ, ତାଙ୍କର ଚାଷର ମୂଲ୍ୟ ବୁଝିଛନ୍ତି, ବିଭିନ୍ନ ଚାଷ କରନ୍ତି, ତାକୁ ମଧ୍ୟ ମୁଁ ତାଙ୍କୁ ସମର୍ଥିତ କଲି। ଆଜି PM କିଷାନ ଯୋଜନାରେ ଦ୍ୱିତୀୟ କିସ୍ତି ସମସ୍ତଙ୍କ ଆକାଉଣ୍ଟକୁ ଯିବ। ଏହା ମଧ୍ୟ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କୁ ବାଲେଶ୍ୱର ଜିଲ୍ଲା ତରଫରୁ ଧନ୍ୟବାଦ ଦେଉଛି। ତାଙ୍କ ନେତୃତ୍ୱରେ, ତାଙ୍କ ସରକାରରେ, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରରେ ଚାଷୀକୂଳ ମାନେ ଉତ୍ସାହ ଉଦ୍ଦୀପନା ଅଛି। ସେମାନଙ୍କ ଆକାଉଣ୍ଟକୁ ଆଜି ନିଶ୍ଚିତ ତାଙ୍କ ଆକାଉଣ୍ଟକୁ PM କିଷାନ ଯୋଜନାରେ ତାଙ୍କ ଆକାଉଣ୍ଟରେ ପଇସା ଯିବ। ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଆପଣମାନେ ଏହି କାର୍ଯ୍ୟକ୍ରମ କରି ମୋତେ ଜିଲ୍ଲା ସଭାପତି ହିସାବରେ ଡାକିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କ'ଣ କହିବା, ଆଜି ଯେ 45 ନମ୍ବର ଜୋନ୍ରେ ଯେ କାର୍ଯ୍ୟକ୍ରମ ହେଲା? ଏ 45 ନମ୍ବର ଜୋନ୍ରେ ମୁଁ ମଣ୍ଡଳ ସଭାପତି। ଆମର ଆଜି ଅକ୍ଷୟ ତୃତୀୟା, ଯେହେତୁ ଚାଷୀକୂଳ ହସି ଉଠେ ଏଇ ଦିନ। ଏଇ ଦିନରେ ଅଖିମୁଠି ବୁହାଯାଏ, ତାର ଅର୍ଥ ହେଲା ଚାଷୀ ଏଇଠୁ ହିଁ ଅନୁକୂଳ କରିଥାଏ। ଆଜି ଦିନରେ, ଆଜି ଗୋଟେ ପବିତ୍ର ଦିନ। ଇଏ ଏଇ ଦିନରେ ଆଜି ମୁଁ ଆମର ପଞ୍ଚାୟତ ତରଫରୁ, ଜୋନ୍ ତରଫରୁ ମୁଁ ଆମର ଇଏ ଜିଲ୍ଲା ସଭାପତି ଈଶ୍ୱରଚନ୍ଦ୍ର ବେହେରା ମହୋଦୟଙ୍କୁ ମୁଁ ଅନୁରୋଧ କ୍ରମେ ସେ ଆସିକି ଏଠି ପହଞ୍ଚିଥିଲେ। ଅଖିମୁଠି ହଳ ଲଙ୍ଗଳ ଦ୍ୱାରା ଅଖିମୁଠି ବାହିଲେ ଆଉ ଇଏ ଚାଷୀକୂଳ, ଚାଷୀ ଭାଇମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ପାଟଣା, ଶିରାପୁର, ସାଜନପୁର ସମସ୍ତେ ଚାଷୀ ଭାଇଙ୍କୁ ସ୍ୱାଗତ କରିଲେ ଆଉ ଆମ କଥା ରଖି ଆମର ଜିଲ୍ଲା ସଭାପତି ଈଶ୍ୱର ଭାଇ ଆସିକି ପହଞ୍ଚିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ହଉ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।